ଚାରି ପଟରେ ଆଉ କିଏ ଅଛି ବୋଲି ଆଜିକାଲି ଭୁଲି ଯାଇବୁ। ତୁ ମତେ ଡାକିଲେ କୁଆଡ଼େ ନ ବୁଲି ତୋ ସାଥିରେ ସେ ବାଟରେ ଚାଲିଯାଏ ମୁଁ କାହିଁକି ରେ ଚାଲିଗଲେ ଦୂରେ ଭଲ ଲାଗେନି ରେ ତୋ କଥା ଏତେ ବେଶୀ ମନେ ପଡ଼େ କାହିଁକି ମୁଁ ତତେ ହତାତେ ହତାତେ ଭଲ ପାଇକି ମୁଁ ତତେ ହତାତେ ହତାତେ ଭଲ ପାଇକି ମୁଁ ତତେ ହତାତେ ହତାତେ ଭଲ ପାଇକି।